ସାଧାରଣତଃ ଅନେକ ଲୋକ ମଥାରେ ଚନ୍ଦନ ଟିପା ଲଗାଇଥାନ୍ତି, ହେଲେ ଦକ୍ଷିଣ ଭାରତର ଲୋକେ ପୂଜା କରିବା ସମୟରେ ସବୁବେଳେ ଚନ୍ଦନ ଟିପା ଲଗାଇଥାନ୍ତି। ବିଦ୍ୱାନ ଲୋକ ମଧ୍ୟ କପାଳରେ ବଡ଼ ଆକାର ଚନ୍ଦନ ଲେପା ଲଗାଇଥାନ୍ତି। କେବଳ ବାସ୍ନା ପାଇଁ ନୁହେଁ, ଚନ୍ଦନରେ ବହୁତ ଔଷଧୀୟ ଗୁଣ ଭରି ରହିଛି। ତ ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଚନ୍ଦନ ଲଗାଇବା ଦ୍ୱାରା କେଉଁ ସବୁ ରୋଗରୁ ଆପଣ ଉପଶମ ପାଇବେ। ତ ପ୍ରଥମ, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଥାଏ, ତ ମୁଣ୍ଡ ବିନ୍ଧିବା ଟାଇମ୍ରେ ଆପଣ ଚନ୍ଦନ ଯଦି ମଥାରେ ଘୋରିକି ତା'ର ଲେପ ଯଦି ଚନ୍ଦନ ଲଗାଉଛନ୍ତି ମୁଣ୍ଡରେ, ଇଏ ମୁଣ୍ଡ ବିନ୍ଧାରୁ ମଧ୍ୟ ରକ୍ଷା ପାଇଥାଏ। କାରଣ ମୁଣ୍ଡ ବିନ୍ଧା ହେବା ଦ୍ୱାରା ଶିରଗୁଡ଼ିକ ନରମ ହୋଇପଡ଼େ, ଚନ୍ଦନ ଲଗାଇଲେ ଶିରକୁ ଥଣ୍ଡା ହୋଇଥାଏ। ଖାସ୍ କରି ଯଦି ଆପଣ ଏଇଟା ଗରମ ଦିନେ ଲଗାଉଛନ୍ତି ତ ବହୁତ ବଢ଼ିଆ। ଯଦି ଗରମ ଦିନେ ବା ଗର୍ମିରୁ ମୁଣ୍ଡ ବିନ୍ଧୁଥାଏ ତାହେଲେ ଚନ୍ଦନ ଲଗାଇବା ଦ୍ୱାରା ଇଏ ଖୁବ୍ ଶୀଘ୍ର ଆରାମ ମିଳିଥାଏ। ଦ୍ୱିତୀୟତଃ ଏକାଗ୍ରତା ଆଣିବା, ଯଦି ଆପଣ କାମ କିମ୍ବା ପଢ଼ିବାରେ ମନ ଲାଗୁନି ତେବେ ମଥାରେ ଚନ୍ଦନ ଲଗାନ୍ତୁ। ଚନ୍ଦନ ଲଗାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ରହେ, ଯାହାଦ୍ୱାରା ଏକାଗ୍ରତା ଆସିଥାଏ। ପୂର୍ବ କାଳରେ ଗୁରୁକୁଳ ଆଶ୍ରମରେ ଗୁରୁ ଶିଷ୍ୟ ଉଭୟ ମଥାରେ ଚନ୍ଦନ ଲଗାଉଥିଲେ। ତ ଇଏ ଥିଲା ଦ୍ୱିତୀୟ। ତୃତୀୟରେ, ଯଦି ଆପଣଙ୍କୁ ଜ୍ୱର ହୋଇଥାଏ, ଯଦି ଆପଣଙ୍କୁ ଜ୍ୱର ହୋଇଥାଏ ତ ଜ୍ୱରରେ ପୀଡ଼ିତ ଅଛନ୍ତି ତାହେଲେ ମଥାରେ ଚନ୍ଦନକୁ ଘୋରେଇକି ତା ଲେପ ଯଦି ଆଦି ମୁଣ୍ଡରେ ଲଗାଉଛନ୍ତି ତାହେଲେ ଶରୀରର ତାପମାତ୍ରା ନର୍ମାଲ ହୋଇଥାଏ, ଯାହାଦ୍ୱାରା କି ଆପଣ ଜ୍ୱରରୁ ରକ୍ଷା ମିଳିଥାଏ। ଚତୁର୍ଥରେ, ଯଦି ଆପଣଙ୍କୁ ଚିନ୍ତା ଚାପ ବା ବ୍ଲଡ୍ ପ୍ରେସର ବା ଅନିଦ୍ରାର ରୋଗ ଥାଏ, ନିଦ ହେଉନଥାଏ, ତାହେଲେ ଆୟୁର୍ବେଦ ଅନୁସାରେ ଯଦି କପାଳରେ ଚନ୍ଦନ ଲେପ ଲଗାଉଛନ୍ତି ତାହେଲେ ଇଏ ଚାପ ଆଉ ଅନିଦ୍ରା ମଧ୍ୟ ଦୂର କରିଥାଏ। କାରଣ ମସ୍ତିଷ୍କ ଥଣ୍ଡା ରହିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ଠିକ୍ ହୁଏ ଏବଂ ଆପଣଙ୍କୁ ନିଦ୍ରା ଠିକ୍ ହୋଇଥାଏ। ତ ପଞ୍ଚମରେ, ଆପଣ ଯଦି ବ୍ରଣ ସମସ୍ୟା ଦୂର କରିବା, ଯଦି ଆପଣଙ୍କର ସ୍କିନ୍ରେ ମୁହଁରେ ବା ଗାଲରେ ଦାଗ ରହିଛି, ବ୍ରଣ ହୋଇଛି, ତାହେଲେ ଆପଣ ଚନ୍ଦନ ପେଷ୍ଟ ଲଗାନ୍ତୁ। ଚନ୍ଦନ ଲଗାଇବା ଦ୍ୱାରା ତେଲିଆ ତ୍ୱଚା ବା ଯେଉଁମାନଙ୍କର ତେଲ ଅଏଲି ତ୍ୱଚା ଯଦି ଆପଣଙ୍କର ହୋଇଥାଏ ତାହେଲେ ଇଏ ରକ୍ଷା ମିଳିବା ସହ ବ୍ରଣ ମଧ୍ୟ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କର ମୁହଁର ଉଜାଲା ବଢ଼ାଇଥାଏ। ତ ଇଏ ଥିଲା ପାଞ୍ଚଟା କାରଣ ଯାହାଦ୍ୱାରା ଏଇ ରୋଗର ଉପଶମ, ଯେଉଁଟାକି ଆପଣ ଚନ୍ଦନ ବ୍ୟବହାର କରି ବା ଚନ୍ଦନକୁ ଘୋରି ତା ଲେପ ଦ୍ୱାରା ଆପଣ ଏହାର ଫାଇଦା ନେଇପାରିବେ। ତ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓ ବା ଇନଫର୍ମେସନ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଶେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏଇଭଳି ସ୍ୱାସ୍ଥ୍ୟ ସମସ୍ୟା ବା ଜୀବନ ଉପଯୋଗୀ କୁଞ୍ଜି ଆପଣ ପାଇବାକୁ ଚାହୁଁଛନ୍ତି ତାହେଲେ ଏଇ ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।